Hello students, welcome to Odisha school classes. ତ ଆଜି କ୍ଲାସ୍ରେ ଆମେ ତୁମ ଅଷ୍ଟମ ଶ୍ରେଣୀର ଗଣିତ ବହିର ସଂଖ୍ୟାର ଧାରଣା ଚାପ୍ଟର, ତ ଯେଉଁଠୁ ଆମର ଅଧା ଥିଲା ସେଇଠୁ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ତୁମର ଏଇ ଯାଏଁ ସରିଥିଲା, ଏତିକି ଯାଏଁ କମ୍ପ୍ଲିଟ୍ ହେଇଥିଲା। ଯଦି ତୁମେ କ୍ଲାସ୍ ଦେଖିନ, ତ ଅଷ୍ଟମ ଶ୍ରେଣୀର ଗୋଟେ ପ୍ଲେଲିଷ୍ଟ ଅଛି, 8th class math ଗଣିତ ପ୍ରକାଶ, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ତୁମର ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଆଉ ଥାର୍ଡ଼ ଚାପ୍ଟରର ଏଇ ଯାଏଁ ଯାହା ବି ସବୁ କ୍ଲାସ୍ ହେଇଛି, ଏଥିରେ ସବୁ ଆମେ ବହୁତ ପୁରା କନସେପ୍ଟ ସବୁ ଡିସ୍କସ୍ କରିଛେ ପୁରା କ୍ଲିଅର ସହିତ, ଯେମିତିକି ତୁମେ ବୁଝିପାରିବ। ଆଉ ସବୁ question answer bit by bit ସବୁ ଡିସ୍କସନ୍ ହେଇଛି। ଯଦି ତୁମେ କ୍ଲାସ୍ ଦେଖିନ, ତ ନିଶ୍ଚୟ ଭାବେ ଦେଖିନେବ, ଠିକ୍ ଅଛି? ତ ଆଜି ଆମେ ପଢ଼ିବା ନେକ୍ସଟ ଦଶମିକ ସଂଖ୍ୟା ପ୍ରଣାଳୀର ପ୍ରୟୋଗ, ଆବାକସ୍। ତାହେଲେ ଆବାକସ୍ ତମେ ଶୁଣିଥିବ ଆବାକସ୍ ନାଁଟା। ତାହେଲେ ଏଇ ଆବାକସ୍ଟା କିଏ ବ୍ୟବହାର କରିଥିଲେ ନା, ଏକାଦଶ ଶତାବ୍ଦୀରେ ରୋମାନ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିବା ଲୋକମାନେ ଏଇ ଯନ୍ତ୍ରଟିକୁ ବ୍ୟବହାର କରିଥିଲେ, ଯାହାର ନାଁ ଥିଲା ଆବାକସ୍। ତାହେଲେ ଏଇ ଆବାକସ୍ରେ ଆମେ କେମିତି ସଂଖ୍ୟାକୁ ଲିଖିବା ଦେଖିବା। ଦେଖ, ଏଇଠି ଗୋଟେ ସେ ସଂଖ୍ୟା ନେଇଛି 3426। ଏଇ 3426କୁ ହିଁ ସେ ଏଇଠି ଦର୍ଶେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ମୁଁ ତୁମକୁ ଏଇଠି ହିଁ ଦେଖେଇ ଦେଉଛି, ସେଠି ଆମର ପେଜ୍ ତଳକୁ ହେଇଯାଉଛି, ତମକୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହବ। ତ 3426 ଯେହେତୁ, ଆକୁ ପ୍ରଥମେ ଭାଙ୍ଗି ନେବା, ଯୋଉଟାକି 3000। 3000 ମାନେ ଆମର ତିନିଟା ହଜାର, ତିନିଟା ହଜାର, ହଁ କି ନାହିଁ? ତାପରେ 400 ମାନେ 100 କେତେଟା? 100 କେତେଟା? ଚାରିଟା, ଚାରିଟା 100। ତାପରେ 20 ମାନେ ଦିଟା 10, ତାପରେ 6। 6ଟାକୁ ଆମେ ଲେଖିବା 5 ମିଶାଣ 1। କାହିଁକି 5 ଲେଖିଲେ, ସେଇଟା ବି ମୁଁ ତୁମକୁ କହୁଛି, ଠିକ ଅଛି? ପ୍ରଥମେ ଆମେ ଭାଙ୍ଗିଲେ। ତାହେଲେ ଦେଖ, ଏଇ ଆବାକସରେ ଦେଖ, ଏଠି ଯାହା ସବୁ ଲେଖିଛି, ମୁଁ ବି ତମ ଫାଷ୍ଟରୁ ହିଁ ତୁମକୁ ବୁଝେଇ ଦଉଛି। ଏଗୁଡ଼ାକ ଏଇଠି ଯୋଉ ସବୁ ଯୋଉ ଲେଖା ହେଇଛି, ସେଗୁଡ଼ା ମୁଁ ତୁମକୁ ବୁଝେଇ ଦଉଛି, ଠିକ ଅଛି? ଦେଖ, ତାହେଲେ ଏଇ ଯୋଉ ସଂଖ୍ୟାଟିକୁ ଆମେ କେମିତି ଏଇଥିରେ ଦର୍ଶେଇଛେ, ଦେଖ କେମିତି ଆମର ଆବାକସରେ ଦର୍ଶାଯାଇଛି। ତାହେଲେ ଦେଖ, ଆମର 1000 କେତେଟା ଅଛି? ଟିକେ କଲର ଚେଞ୍ଜ କରୁଛି। ଦେଖ, ଆମର 1000 କେତେଟା ଅଛି? 1, 2, 3, ତିନିଟା ଅଛି। ତାହେଲେ ଦେଖ, ଏଇଟା ହେଉଛି ଆମର 1000 ଘର, 11ଟା। ତ ସେଥିପାଇଁ ଏଠି ତିନୋଟି ଗୋଲି ରହିଲା, 1, 2, 3। ଦେଖିପାରୁଛ କି ନାହିଁ? ତିନିଟା ଗୋଲି ରହିଛି। ଆମର କଲରଟା ମିଶି ଯାଉଛି। ଏଇଠି ଦେଖ, ତିନିଟା ଗୋଲି ରହିଲା, 1, 2, 3। 1000 ପାଇଁ ଯେହେତୁ ତିନିଟା 1000। ତାପରେ 100 ଆମର କେତେଟା ଅଛି? 1, 2, 3, 4, ଚାରିଟା ଅଛି। ତ ସେଇଥିପାଇଁ ଏଇଟା ହେଉଛି ଆମର 100 ଘର। ତ 100 ଘରେ ଆମର ଦେଖ ଚାରିଟା ଗୋଲି ଅଛି, ଚାରିଟା ଗୋଲି ଅଛି। ତାପରେ 10, 10 ଦିଥର ଅଛି, ତ 10 ଘରେ ଆମର ଦିଟା ଗୋଲି ଅଛି। ତାହେଲେ ମନେ ରଖ, ଏଇ ଯୋଉ ଦେଖିପାରୁଥିବ ଏଗୁଡାକ ସବୁ ଆବାକସର ରଡ୍। କଲର ଚେଞ୍ଜ କରୁଛି। ଦେଖ, ଦେଖିପାରୁଥିବ ଏଗୁଡାକ ହଉଛି ଆବାକସର ରଡ୍, ଏଇଗୁଡାକ ହଉଛି ଆବାକସର ରଡ୍। ତାହେଲେ ଏଇଟା ହଉଛି 1 ଘର, 1 ଘର କି ନାହିଁ? ଏଇଟା ହଉଛି 1 ଘର। ତାହେଲେ ଏଇ ଯୋଉ ଘର, ଏଇ ଯୋଉ ଗାର ଉପରକୁ ଯୋଉ ଏଇଟା ଅଛି, ଏଇଟାକୁ ଆମେ କେତେ ଧରିବା ନା 5 ଧରିବା, ଠିକ ଅଛି? ଗାର ଉପରକୁ ଯଦି ଆମେ ଧରୁଛେ, ଏଇଟା ଆମେ 5 ଧରିବା। ଯେମିତି ଏଠି 1 ଘର, 1 ଗାର ଉପରକୁ 5 ଧରିଲେ, ଯଦି ଆମର ଏଇଠି ଗୋଟେ ଗୋଲି ଥାନ୍ତା, ଏଇଟାକୁ ଆମେ କେତେ ଧରିଥାନ୍ତେ? 50 ଧରିଥାନ୍ତେ। ବୁଝିପାରୁଛ କି ନାହିଁ? ଆଗକୁ କଲେ ବୁଝିପାରିବ। କେବଳ ଏଇଠି ଦେଖ, ଏଇଠି ଯେହେତୁ ଆମର ଗୋଟେ ଗୋଲି ଅଛି, ଏଇଟାକୁ ଆମେ 5 ଧରିବା। ତାହେଲେ ଏବେ ଦେଖ, ଆମର 10 ଯାଏଁ ଯାଇଥିଲା, ଏଇ 10 ଯାଏଁ ଦିଟା 10 ଯାଇଥିଲା, ଯୋଉଟାକି ଦିଟା ଗୋଲି ଏଠି ହେଲା। ତାପରେ 5 ମିଶାଣ 1, ମୁଁ ଏଇଥିପାଇଁ ଲେଖିଥିଲି, ଏଇ ଯୋଉ ଗୋଲିଟା, ଏଇ ଗୋଲିଟା ଆମର 5, 5 ସରିଗଲା ପରେ ଆଉ ଗୋଟେ ଗୋଲି, ଏଇଟା ଆମର 1 ତ ହେଇଗଲା। କେମିତି ଆବାକସରେ ଆମେ ଦେଖେଇଲେ, ବୁଝିପାରିଲ? ମୁଁ ଭାବୁଛି ବୁଝିପାରିଥିବ। ତାପରେ ଦେଖ, ଆଉ ବି କଲେ ତମେ ବୁଝିପାରିବ ଧୀରେ ଧୀରେ। ଦେଖ, ଏଇଠି ତମକୁ ମିଶାଣ କରିବାକୁ ଦେଇଛି। 2907ରେ 43 ଆମେ ମିଶେଇବା ଆବାକସରେ। କେମିତି ମିଶେଉଛେ ଦେଖ। ଦେଖ, ଆବାକସର ଏଇଟା ହଉଛି ତମର ମିଡିଲ ପାର୍ଟିସନ। ମିଡିଲ ପାର୍ଟିସନର ଏପଟେ ଆମର ଲେଖା ହେଇଛି 2907, ଏଇ ଘରଟାରେ ହେଲା, ଏଇ ଘରଟାରେ 2907 ଆଉ ଏଇ ଘରଟାରେ 43। ତାପରେ ମିଶାଣ ଫଳ ଆମର ଏଇଠି ଲେଖା ହେଇଛି। ତାହେଲେ ଦେଖ, 2907 ଆମର କେମିତି ଲେଖୁଛେ? ତମେ ମତେ କୁହ, 2907 କେମିତି ଲେଖିବା? ପ୍ରଥମେ ଭାଙ୍ଗି ଦିଅ 2907କୁ। 2000 ମାନେ ଦିଟା ହଜାର, ଦିଟା ହଜାର, ହଁ କି ନାହିଁ? ତାପରେ 900, 900କୁ ଆମେ କେମିତି ଭାଙ୍ଗିବା? ଦେଖ, ଯେହେତୁ ଏଇଟା 900 ବଡ଼ ହେଇଯାଉଛି, ମୁଁ ତମକୁ କହିଛି 5ରେ ଭାଙ୍ଗିବ। 5ରେ, 50ରେ, 500ରେ, ଏମିତି ତମେ ଭାଙ୍ଗି ପାରିବ। କାହିଁକି ନା ମୁଁ ତମକୁ କହିଛି ଗାରର ଉପରକୁ ଆମେ 5, 50, 500 ନେଇପାରିବା। ତ ଏଇ ଯୋଉ 929ରେ 2000 ଗଲା, ତାପରେ 900 ଆସୁଛି। ତ 900କୁ ଆମେ ଭାଙ୍ଗିବା 500 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100, 4ଟା 100, 500 ଆଉ 4ଟା 100। ତାପରେ ତ 0ର କିଛି ଭ୍ୟାଲୁ ନାହିଁ। ତାପରେ 7, ମାନେ 5 ମିଶାଣ 2। 7କୁ କେମିତି ଭାଙ୍ଗିବା? 5 ମିଶାଣ 2। ଠିକ ଅଛି। ତାହେଲେ ଦେଖ, ଏବେ ଆମେ 2907କୁ ଏଇ ଘରେ ଲେଖିବା। ଏଇ ଘରେ କେମିତି ସଜେଇକି ଲେଖୁଛେ ଦେଖ। ଫାଷ୍ଟ ଆମର ଅଛି, ଟିକେ କଲର ଚେଞ୍ଜ କରୁଛି। ଫାଷ୍ଟ ଆମର ଅଛି 2ଟା ହଜାର। ତ 2ଟା ହଜାର ମାନେ ହଜାର ଘରେ ଆମର 2ଟା ଗୋଲି ରହିଲା, ବୁଝିଗଲ? ତାପରେ କ'ଣ? 500। 500ଟା ଆମର କୋଉ ଘର, କୋଉ ଲାଇନ ଉପରକୁ ରହିବ? 100 ଲାଇନ। ଏଇଟା ହେଉଛି ଆମର 100 ଲାଇନ, ଏଇଟା ହେଉଛି 100 ଲାଇନ, ଦେଖିପାରୁଥିବ। ତାହେଲେ 100 ଲାଇନ ଉପରକୁ ମାନେ ଏଇଠି ରହିବ 500, ହେଲା। ତାପରେ 100 ଆମର କେତେ ଥର? 4 ଥର। ତ 4ଟା ଗୋଲି ଏଠି ଅଛି, 4ଟା ଗୋଲି ହେଇଗଲା। ତାପରେ 0 ଘର, ଯେହେତୁ 2907, ତ 0 ଘର ସେଥିପାଇଁ ଫାଙ୍କା ପଡ଼ିଲା। ତାପରେ 7, ମାନେ 5 ମିଶାଣ 2, 1 ଘର ଉପରକୁ ଏଇଟା ହେଲା ଆମର 5, ତାପରେ 2, 2ଟା ଗଲି। ବୁଝିଗଲ 2907 ଏଠି କେମିତି ଲେଖା ହେଲା? ଏଇ ଘରଟା ଆମର 2907 କେମିତି ଲେଖା ହେଲା, ବୁଝିଲ? ତାପରେ ଏପଟ ଘରେ ଦେଖ, ଆମର ଲେଖା ହେଇଛି କେତେ ନା 43। 43 କେମିତି ଲେଖିଛେ ଦେଖ। ଯେହେତୁ ଏକକ ଦଶକ 2ଟା ଘର, ତ ସେଥିପାଇଁ ଏଇ ଘର ସବୁ ଫାଙ୍କା ପଡ଼ିଲା, ଏଗୁଡ଼ା ସବୁ ଫାଙ୍କା ପଡ଼ିଲା। ବୁଝିପାରୁଛ କି ନାହିଁ? ଏଗୁଡ଼ା ସବୁ ଫାଙ୍କା ପଡ଼ିଲା। ତ 43କି ଆମେ ଭାଙ୍ଗିଲେ କେତେ? 40 ମିଶାଣ 3। 40 ମାନେ 10 ଘରେ ଏଠି ଆମର 4ଟା ଗୋଲି ରହିବ, 4ଟା ଗୋଲି ଅଛି। ତାପରେ 3, ତ 1 ଘରେ 3ଟା ଗୋଲି। ତ ଏଇଟା ଆମେ ଲେଖିଦେଲେ, ବୁଝିଗଲ? କେମିତି ଆବାକସରେ ପ୍ରଥମେ ସଜେଇକି ଲେଖିବା ଶିଖ, ତାପରେ ହିଁ ଆମେ ମିଶେଇବା, ବୁଝିଲ? ତାହେଲେ ଦେଖ, ଏବେ ଆମେ ମିଶେଇବା। ଦେଖ, ଏଇଠି ଆମର 2ଟା ଗୋଲି ଥିଲା, ଏଇଠି ଦେଖିପାରୁଛ, ଏଇଠି 2ଟା ଗୋଲି, ତ ସେଥିପାଇଁ ଏଇଠି ବି ସେଇ 2ଟା ଗୋଲି ରହିଲା। ଯେହେତୁ ଏପଟ ଘର ଏଇଠି ସବୁ ଫାଙ୍କା ପଡିଛି, ଫାଙ୍କା ପଡିଛି କି ନାହିଁ? ତ ସେଥିପାଇଁ 2ଟାକୁ 2ଟା ରହିଲା। ତାପରେ ଏଇଠି ଦେଖ, ଏଇଠି ଆମର ଥିଲା ଯୋଉତକ ଏଇତକ ସବୁ, ଏଇଟା ଥିଲା, ଏଇଟା, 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 ଯୋଉଠି ଆରୋ ମାର୍କ ଦେଖଉଛି, ଏତକ ଥିଲା କି ନାହିଁ? ଏଠି ଅଛି ଆମର କେତେ? 500 ଥିଲା, 500। ତାପରେ ଏଠି ଆମର 400 ଥିଲା, ଏତକ 400। ତ ସେଇଥିପାଇଁ ଯେହେତୁ ଏତକ ପୁରା ଫାଙ୍କା ଅଛି, ତ ଡାଇରେକ୍ଟ ଏଇଠି ଯାହା ଥିଲା ଆମେ ଏଇଠିକି ନେଇ ଆସିଲେ। ତ ଏଇଟା ହେଇଗଲା 500, ଏଇଠି ହେଲା 400। ତାପରେ ଦେଖ, ଏତକ ଆମେ ମିଶେଇବା। ଆ କାମ ସରିଗଲା, ଏତକର କାମ ସରିଗଲା। କାମ ସରିକି ଆମେ ଏଇ ଯାଏଁ ଲେଖିଦେଲେ, ଯୋଉଟାକି କୋଉ ଯାଏଁ ଲେଖିଲେ? ଏତକ ଆମର ଲେଖିଦେଲେ, ବୁଝିଗଲ? ତାପରେ ଦେଖ, ଏଗୁଡ଼ା ମୁଁ ଟିକେ ଲିଭଉଛି। ତାପରେ ଏଇଠି ଦେଖ, ଏଇଠି ଆମର କେତେ ଅଛି? 2ଟା ଅଛି। ଆଉ ଏଇଟା ଆମର କେତେ ନା 5, ଏଇଟା ହଉଛି 5। ଏଠି ଅଛି 2, ଏଠି ଅଛି 3, 3ଟା ଗୋଲି ଅଛି। ତାହେଲେ 3 2 ମିଶିକି 5 ହେଇଗଲା। ଆଉ ଏଠି ଗୋଟେ 5 ଥିଲା, ତ 5 5 ମିଶିକି କେତେ ହେଲା? 10, 10 ହେଇଗଲା। ତାପରେ ଏଠି ଅଛି 4ଟା 10, ମାନେ 40। ତାହେଲେ ଏଇଠି ଯୋଉ ଅଛି ଏତକ ମିଶିକି କେତେ? 40 କି ନାହିଁ? 40। ଆଉ ଏତକ ସବୁ ମିଶିକି ହେଇଗଲା କେତେ? 10 ହେଇଗଲା। କାହିଁକିନା ଏଇଟା ହଉଛି 5, ଏଇଟା ହଉଛି 5, ଆଉ ଏଇ ଲାଇନରେ ଆମର 5ଟା ଥିଲା। ତ 5 5 10, 40 10 କେତେ ହେଇଗଲା? 50। ତାହେଲେ 50ଟା ଆମର କୋଉଠି ରହିବ? ଏଇ ଯୋଉ 10 ଲାଇନ, ଏଇ ଲାଇନର ଉପରେ ରହିବ। ତ ସେଇଥିପାଇଁ ଏଇଠି ଗୋଟେ ରହିଲା 50। ଏଇଟା ଆମର କେତେକୁ ଦର୍ଶଉଛି? 50କୁ ଦର୍ଶଉଛି, ବୁଝିଗଲ? ତାହେଲେ ଏଇଟା ହିଁ ହଉଛି ଆମର ମିଶାଣ ଫଳ, ଏଇଟା ହିଁ ହଉଛି ଆମର ମିଶାଣ ଫଳ। ତାହେଲେ ଏଇଠି କେତେ ସଂଖ୍ୟା ଲେଖା ହେଇଛି, ତମେ ମତେ ଏବେ କହିପାରିବ କି ନାଇଁ? ଏଇଠି କେତେ ସଂଖ୍ୟା ଲେଖା ହେଇଛି? ଏଇ ଆବାକସଟାରେ କେତେ ସଂଖ୍ୟା ଲେଖା ହେଇଛି ଦେଖ। ଫାଷ୍ଟ ଆମର ହଜାରେ 2ଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ମାନେ 2ଟା ଅଛି। ତ 2, ହଜାର ଘରେ ରହିଲା 2। ତାପରେ ଏଠି 100 ଘରେ କେତେଟା ଅଛି? ଏଇଠି ଗୋଟେ 500, ତାପରେ 600, 700, 800, 900, ତ 9। ତାପରେ କେତେ? ଏଇଟା ଆମର ଏଇଟା 10 ଘର ଉପରକୁ, ମାନେ 50। ତ 2950, 2950 ହଉଛି କି ନାଇଁ? 2907ରେ 43 ମିଶିଲେ 2950 ହଉଛି କି ନାଇଁ? ହଉଛି କି ନାଇଁ? ତ ବୁଝିଗଲ କେମିତି ମିଶାଣ ହେଉଛି ଆବାକସରେ? ମୁଁ ଭାବୁଛି ବୁଝିପାରିଥିବ। ଯଦି ବି ବୁଝି ନ ପାରିଲ, ବାରମ୍ବାର ଭିଡ଼ିଓଟିକୁ ଦେଖ, ଦୁଇ ତିନି ଥର ଦେଖ, ବୁଝିଯିବ। ଠିକ ଅଛି? ଥରକରେ ବୁଝିବା ତମକୁ ଟିକେ କଷ୍ଟ ହେଇପାରେ। ଯଦି ବୁଝିଗଲ ତ ଭଲ କଥା। ଯଦି ବି କିଏ ନ ବୁଝିପାରୁଛ, ଦୁଇ ତିନି ଥର ଦେଖ କଣ୍ଟିନ୍ୟୁଅସଲି, ବାରମ୍ବାର ସେଇ ପାର୍ଟଟିକୁ ଦେଖ ଯୋଉ ପାର୍ଟଟା ତମେ ବୁଝି ନ ପାରୁଛ। ଦୁଇ ତିନି ଥର ଦେଖି ସାରିଲା ପରେ ବି ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଠିକ ଅଛି? ତ ତାପରେ ଦେଖ କ'ଣ ଦେଇଛି। ଆଉ ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଆମର ପ୍ରତି ଲାଇନରେ ଚାରୋଟିରୁ ଅଧିକ ରହିପାରିବନି, ଚାରୋଟି ଗୋଲିରୁ ଅଧିକ ରହିପାରିବନି। ସେଇଥିପାଇଁ ତ ପାଞ୍ଚଟା ଆମର ଲାଇନ ମଝିକି ପଳଉଛି। ଏଇଟା ମନେ ରଖିଥା, ମାଇଣ୍ଡରେ ରଖିଥା। ତାପରେ ତାହେଲେ କ'ଣ ଦେଇଛି ଦେଖ। ପ୍ରତ୍ୟେକ ଧାଡ଼ି ଓ ଏହାର ଉପର ଭାଗରେ ଥିବା ଗୋଲି ଗୁଡ଼ିକୁ ଏକାଠି ରଖାଯିବ। ଯଦି କୌଣସି ଧାଡ଼ିରେ ମୋଟ ସଂଖ୍ୟା 10ରୁ ଅଧିକ ହୁଏ, ତେବେ କ'ଣ କରାଯିବ? ବୁଝିପାରୁଛ କି ନାଇଁ ସେ କ'ଣ କହୁଛି? ଯଦି 10ରୁ ଅଧିକ ହୁଏ, ତେବେ କ'ଣ କରାଯିବ? କାହିଁକି ନା ଏଠି ଆମର ମଝିରେ ତ 5 ରହୁଛି ଆଉ ଲାଇନରେ ରହୁଛି ଚାରିଟା ଗୋଲି, ଆଉ ମଝିରେ ପାଞ୍ଚଟା ଗୋଲି ରହୁଛି, ମାନେ 5 ପାଇଁ ଗୋଟେ ଗୋଲି ରହୁଛି। ତାହେଲେ ସେ ପଚାରୁଛି, ଯଦି 10ରୁ ଅଧିକ ହୁଏ କ'ଣ କରାଯିବ? ଏହି ସମସ୍ୟାଟିରେ 7 ଏକକ ଏବଂ 3 ଏକକ ମିଶି 10 ଏକକ ହେଉଛି, ଯାହାକୁ 10କୁ ସୂଚାଉଥିବା ଧାଡ଼ିରେ ଗୋଟିଏ ଗୋଲିରେ ସୂଚାଯାଇଛି। ଏହା ଧାଡ଼ିର ଟିକେ ଉପରକୁ ରଖାଯାଇଛି। ବୁଝିଗଲ କି ନାଇଁ ସେ କ'ଣ ଦେଇଛି? ଯୋଉଟାକି ମୁଁ ତମକୁ ଏବେ ବୁଝେଇଲି। ଏଇଟା କିଛି ନୂଆ କଥା ଦେଇନି, ଯାହା ତମକୁ ବୁଝେଇଲି ସେଇଟା ହିଁ ସେ ଲେଖିଛି। ଠିକ ଅଛି? ଏଇଗୁଡାକ ଯାହା ଲେଖା ହେଇଛି, ମୁଁ ତମକୁ ବୁଝେଇ ସାରିଲାଣି ଅଲରେଡି, କେମିତି ଆମେ ସଂଖ୍ୟାଟିକୁ ଆବାକସରେ ସଜେଇବା, କେମିତି ମିଶାଣ ଫଳ କେମିତି ଆମେ ମିଶେଇବା। ତ ସେଇଗୁଡ଼ିକ ହିଁ ଲେଖା ହେଇଛି। ତମକୁ ମୁଁ ଏଇଠି ଯେମିତି ଦେଖେଇଲି, 7ରେ 3 ମିଶିଲା। ଏଇଠି ଦେଖ, ସେଇଠି ଯୋଉ ଏଇଠି ଲେଖିଛି 7 ଏକକ 3 ଏକକ ମିଶିକି 10 ହେଲା, ମୁଁ ତମକୁ ଦେଖେଇଲି କି ନାଇଁ? ଏଇଠି ହେଇଗଲା 7, ଏଇଠି ଯୋଉ ହେଇଗଲା ଦେଖ, ଏଇଟା ଲିଭେଇକି ତମକୁ ଆଉ ଥରେ କହୁଛି। ଦେଖ, ଏଇଠି ହେଲା 5, ଏଠି ହେଲା 2, 7, ଟୋଟାଲ ମିଶିକି କେତେ? 7। ଏଠି ଅଛି 3, ତ 7 3 ଯୋଉ 10 ହେଇଗଲା। 10ଟାକୁ ଆମେ 40ରେ ମିଶେଇକି ଏଇଠି ଲେଖିଲେ କି ନାଇଁ? ତ ସେଇଟା ହିଁ ସେ ଦେଇଛି, ନୂଆ କଥା ଦେଇନି। ଠିକ ଅଛି? ତାପରେ ଦେଖ, ମିଶରୀୟ ସଂଖ୍ୟା ପ୍ରଣାଳୀର ଅସୁବିଧା ଆମର କ'ଣ ରହିଲା? ଯଦିଓ ମିଶରୀୟ ସଂଖ୍ୟା ପ୍ରଣାଳୀ କୋଟି ପର୍ଯ୍ୟନ୍ତ, ମାନେ 10ର ଘାତ 7 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଫଳପ୍ରଦ ଭାବେ ଲେଖିବା ପାଇଁ ଅପେକ୍ଷାକୃତ ସହଜ ଥିଲା, ତଥାପି କେତେ ଅସୁବିଧା ଥିଲା। ଯେତେବେଳେ ବଡ଼ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବାର ଆବଶ୍ୟକତା ପଡ଼ିଲା, ସେତେବେଳେ 10ର ବଡ଼ ଘାତ ପାଇଁ ସଂକେତ ଗୁଡ଼ିକର ଏକ ଅସୀମ କ୍ରମ ନିର୍ଣ୍ଣୟ କରିବାର ଆବଶ୍ୟକତା ଥିଲା। ଏଠାରେ ଆମେ ସଂଖ୍ୟା ଉପସ୍ଥାପନର ମୌଳିକ ସମସ୍ୟାକୁ ଭିନ୍ନ ରୂପରେ ପୁଣି ଥରେ ଦେଖାଯାଉଥିବାର ଲକ୍ଷ୍ୟ କରାଯାଏ। ଯେମିତିକି ସଂଖ୍ୟା ପ୍ରଣାଳୀର କ୍ରମ ବିକାଶ ଇତିହାସରେ ପରବର୍ତ୍ତୀ ଓ ଶେଷ ଧାରଣା କେବଳ ଏହି ସମସ୍ୟାର ସମାଧାନ କରେ ନାହିଁ, ବରଂ ସଂଖ୍ୟା ଲିଖନ ଗଣନକୁ ମଧ୍ୟ ଉଲ୍ଲେଖନୀୟ ଭାବେ ସରଳୀକୃତ କରିଥାଏ। ତାପରେ ଦେଖ, ନିଜେ କରି ଦେଖ, ନିଜେ କରି ଦେଖ କୋଶ୍ଚିନ୍ ଗୁଡାକ। ମୁଁ ତମକୁ ପିପିଟିକି ନେଇଯାଉଛି। ଦେଖ କ'ଣ ଅଛି କୋଶ୍ଚିନ୍। ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତାଠାରୁ ଅଧିକ ଥର ଆସିଥାଏ? କାହିଁକି ନୁହେଁ? ତାହେଲେ ସେ ଆମକୁ ପଚାରିଛି, ମିଶରୀୟ ସଂଖ୍ୟା ପ୍ରଣାଳୀ ଆମେ ପଢିଲେ, ମିଶରୀୟ ସଂଖ୍ୟା ପ୍ରଣାଳୀରେ ଏମିତି କିଛି କୌଣସି ସଂଖ୍ୟା ଅଛି କି, ଯେକୌଣସି ସଂଖ୍ୟାକୁ ଆମେ ଯଦି 10ରୁ ଅଧିକ ବ୍ୟବହାର କରିପାରିବା କି? ଆମେ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ଦେଖ, ମନେକର ମୁଁ ଏଠି ମିଶରୀୟ ସଂଖ୍ୟା ପ୍ରଣାଳୀରେ ଯୋଉ 1 ପାଇଁ ସିମ୍ବଲ ହଉଛି ଏମିତି ଗାର, ମନେକର ମୁଁ ଏଠି ଗାର 5 6 7 8 9 10, ତାହେଲେ ଏମିତି ମୁଁ ଯଦି 10ଟା ନେଲି, ତାହେଲେ ଏଇତକ ମିଶିକି ତ ଆଉ ଗୋଟେ ସିମ୍ବଲ ହେଇଯାଉଛି ନା? ଏତକ ମିଶିକି ଆମର ଆଉ ଗୋଟେ ସିମ୍ବଲ ହେଇଯାଉଛି, ଯୋଉଟା କ'ଣ? 10ର ସିମ୍ବଲ ହେଇଯାଉଛି। ତ ଏଇ ସିମ୍ବଲ ପାଇଁ ଆମର ଏଇ ଏତକ 10ଟା ପାଇଁ ଆମର ଏଇ ସିମ୍ବଲଟା ଅଛି ନା? ଠିକ ଅଛି? ତ ସେଇଥିପାଇଁ ଆମେ ତାଠାରୁ ଅଧିକ ଥର ବ୍ୟବହାର କରିପାରିବା ନାହିଁ, କାହିଁକି ନା ଏତକ ମିଶିଗଲେ ଆମର ଆଉ ଗୋଟେ ସିମ୍ବଲ ତାପରେ ଆମର ଅଲରେଡି ଅଛି। ତ ସେଇଥିପାଇଁ ହିଁ ନୁହେଁ। ତ ସେଇଟା ଆମେ ଲେଖିବା ନା, ଏପରି କୌଣସି ସଂଖ୍ୟା ହୋଇପାରିବ ନାହିଁ, କାରଣ ଯାହାର ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କଲେ। ଏଠି କାରଣ ଲେଖିବା ଦରକାର ନାହିଁ, କମା ଦେଇଦେବ। ଯାହାର ପରିପ୍ରକାଶ କଲେ ସଂକେତ 10 କିମ୍ବା ତାଠାରୁ ଅଧିକ ଥର ଘଟେ। ଏମିତି କୌଣସି ସଂଖ୍ୟା ହିଁ ନାହିଁ ଯାହାକୁ ଆମେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପ୍ରକାଶ କରିବା, ଯୋଉଟାକି 10 କିମ୍ବା ତାଠାରୁ ଅଧିକ ଥର ଘଟେ। କାରଣ ମିଶରୀୟ ପ୍ରଣାଳୀରେ 10ର ଘାତ ଭାବରେ ମାର୍ଗଦର୍ଶୀ ସଂଖ୍ୟା ଅଛି। କାହିଁକି ନା ଆମେ 10ରୁ ଅଧିକ ଲେଖିଦେଲେ, 10 ଥର ଲେଖିଦେଲେ ତା ପର ସିମ୍ବଲଟା ହେଇଯାଉଛି ନା, ତ ସେଇଥିପାଇଁ ଆମର ହେଇପାରିବ ନାହିଁ। ବୁଝିପାରୁଛ କି ନାଇଁ? ଯେମିତିକି ମୁଁ ତମକୁ ଏଇଠି ଗୋଟେ ଦେଖେଇଲି। ତାପରେ ଦେଖ, ମନେକର ମୁଁ କହିବି ଏଇ ସିମ୍ବଲକୁ ମୁଁ ଲେଖିବି 10 ଥର, 1 2 3 4 5 6 7 8 9 10। ତାହେଲେ ଏଇ ସିମ୍ବଲ ମୁଁ 10 ଥର ଲେଖିପାରିବି କି? ଲେଖିପାରିବିନି। କାହିଁକି ନା ଏତକ ଆମର 10 ଥର ଲେଖିବା ଯାହା, ଆ ପର ସିମ୍ବଲ ଯୋଉଟାକି ଏଇଟା ଆମର କାହାର ସିମ୍ବଲ 10, 10 10 100। ତ 100ର ସିମ୍ବଲ କଣ ଥିଲା? ରିକଲ୍ କର ଟିକେ, 100ର ସିମ୍ବଲ କଣ ଥିଲା? ଏଇ ସିମ୍ବଲ ଗୁଡାକ ହିଁ ମନେ ରଖିବା କଷ୍ଟ, ଯୋଉଟାକି ଆମର ଏମିତି ଥିଲା, ଏଇଟା 100ର ସିମ୍ବଲ ଥିଲା। ତ ସେଇଥିପାଇଁ 10ରୁ ଅଧିକ ଆମେ 10 ଲେଖିପାରିବା କି? 10ଟା ଲେଖିଲେ ମାନେ 10 ପାଇଁ ଆମର ତା ପର ସିମ୍ବଲ ହେଇଯାଉଛି, ଯୋଉଟାକି 10ର ଘାତ ଭାବରେ ଅଲରେଡି ମାର୍ଗଦର୍ଶୀ ସଂଖ୍ୟା ଅଛି। ବୁଝିଗଲ କାହିଁକି ଆମେ ଲେଖିପାରିବା ନାହିଁ? ତାପରେ ଦେଖ, ଏଇଟା କିଛି ନଥିଲା, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଥିଲା। 4 ଆଧାର ବିଶିଷ୍ଟ ନିଜର ଗୋଟେ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିବା, ମାନେ ଆମେ ନିଜେ ଗୋଟେ ନିଜର ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିବା ଯୋଉଟାକି 4ର ଆଧାର ହେଇଥିବ। ଏଗୁଡାକ ହିଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟାକି ଦେଖ 4ର 0, ଯୋଉଟାକି 4ର ଘାତ 0 ପାଇଁ ଆମେ ଗୋଟେ କରିବା, 4ର ଘାତ 1 ପାଇଁ, 4ର ଘାତ 2 ପାଇଁ। ଏତିକି ହିଁ ଦରକାର, କାହିଁକି ନା ଆମକୁ 1ରୁ 16 ପର୍ଯ୍ୟନ୍ତ ହିଁ ମାତ୍ର ସଂଖ୍ୟା ଲେଖିବାର ଅଛି, ତ ଆମକୁ ଅଧିକା ଯିବା ଦରକାର ନାହିଁ। ବୁଝିଗଲ? 4ର ଘାତ 0 ପାଇଁ ମୁଁ ସିମ୍ବଲ କରୁଛି କଣ, ତମ ଇଚ୍ଛା ତମେ ଯାହା ବି ସିମ୍ବଲ କରିପାରିବ, ସେମିତି କିଛି ନାହିଁ, ମୁଁ ଯାହା କରିବି ସେଇଆ କରିବ ବୋଲି ମାନେ ଅଛି, ତମ ଇଚ୍ଛାରେ ତମେ ସିମ୍ବଲ କରିପାରିବ। ତ 4ର ଘାତ 0 ପାଇଁ ମୁଁ ଗୋଟେ ନେଇଯାଉଛି, କଣଟେ ନବା, କୋନ୍ ନେଇଯିବା, କୋନ୍ ନେଇଗଲି, ଠିକ ଅଛି। 4ର ଘାତ 0 ପାଇଁ ମୁଁ ନେଲି କୋନ୍, ବା ଗୋଟେ ସହଜଟେ ନେଇଯିବା, ଏଇଟା ବହୁତ, ଏଇଟା ନେଇଯାଉଛି, ଠିକ ଅଛି। ଏଇଟା ହଉଛି 4ର ଘାତ 0 ପାଇଁ। ତାପରେ 4ର ଘାତ 1 ପାଇଁ ଆଉ ମଝିରେ ଗୋଟେ ଏମିତି ଗାର, 4ର ଘାତ 2 ପାଇଁ 2ଟା ଗାର, ଠିକ ଅଛି। ଏଇଟା ହଉଛି ଆମ ସଂଖ୍ୟା ପ୍ରଣାଳୀ। ତାହେଲେ ଏଇ ସଂଖ୍ୟା ପ୍ରଣାଳୀକି ବ୍ୟବହାର କରିକି ଆମେ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ଠିକ ଅଛି। ତ ଏଇ ଯୋଉ 4ର ଘାତ 0 ହଉଛି କେତେ? 1, ଏଇଟା ହଉଛି 4ର ଘାତ 1 4, ଏଇଟା ହଉଛି 16। ଏଇ ସଂଖ୍ୟା ପ୍ରଣାଳୀ ବ୍ୟବହାର କରିକି ଆମେ କେମିତି ଲେଖୁଛେ ସଂଖ୍ୟା ଦେଖ। ତ 1ର ସିମ୍ବଲ ଯୋଉଟାକି 4ର ଘାତ 0 ମାନେ ଏମିତି, 2 2ଟା ଏମିତି, 3 3ଟା, 4ର 4 ପାଇଁ ଆମେ ସିମ୍ବଲ ଗୋଟେ ନେଇଛେ ଯୋଉଟାକି କଣ ଏଇଟା, ଠିକ ଅଛି। 5 ପାଇଁ 5 ପାଇଁ 6, 4 ହେଲା 5 6, 7 ସେମିତି 4 5 6 7 8 ମାନେ 2ଟା 4, 2ଟା 4, 9 2ଟା 4 1 1 ହେଲା। ଏଗୁଡ଼ା ସହଜ, କିଛି ନାହିଁ ଏଥିରେ। ସେମିତି 10ର ଦେଖ, 10ର 2ଟା 4 ଲେଖିବା, ତାପରେ 2 11 2ଟା 4 3 12 4 4 8 4 12, 3ଟା 4 ଲେଖିଦେଲେ ଆମର 12 ହେଇଗଲା। ତାପରେ ସେମିତି 13 ଲେଖିବା, 12 ତାପରେ 1 13, 14 ସେମିତି 14, 15, 12। ପ୍ରଥମେ ଲେଖିବା ତିନିଟା ଚାରି ଲେଖିକି, 13, 14, 15। 16 ପାଇଁ ଚାରିଟା ଚାରି ଅଲରେଡ଼ି ଲେଖି, ଯୋଉ ସରି, 16 ପାଇଁ ଆମର ଅଲରେଡ଼ି ସିମ୍ବଲ ଅଛି, ତ ସେଇ ସିମ୍ବଲଟାକୁ ଲେଖିବା ଏମିତି। ଠିକ ଅଛି? ତ 16 ଯାଏ ଆମର ସଂଖ୍ୟା ଆମେ ଲେଖିଦେଲେ। ବୁଝିଗଲ କି ନାଇଁ? ବୁଝିପାରିଲ କି ନାଇଁ? ତାପରେ ଦେଖ କଣ ଦେଇଛି କ୍ୱେଶ୍ଚିନ୍। ଆମେ ତିଆରି କରିଥିବା ପାଞ୍ଚ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ ପାଞ୍ଚରେ ଗୁଣିବା ପାଇଁ ଏକ ସରଳ ନିୟମ ଲେଖ। ଆମେ ଗୋଟେ ପାଞ୍ଚର ଆଧାର ଗୋଟେ, ତୁମର ମନେ ଅଛି କି ନାଇଁ, ତ ମୁଁ ଏଠି ଆଉ ଥରେ ମନେ ପକେଇ ଦଉଛି, ଯୋଉଟାକି 1 ପାଇଁ ହଉଛି ଆମର ଥିଲା ତ୍ରିଭୁଜ, 5 ପାଇଁ ଥିଲା ଏମିତି ସ୍କୋୟାର, 25 ପାଇଁ ଥିଲା ଏଇଟା, ତାପରେ 125 ପାଇଁ କ'ଣ ଥିଲା? 125 ପାଇଁ ଗୋଟେ ଗୋଲ ଥିଲା। 625 ପାଇଁ ଏଇଟା ଆମେ ଆଗରୁ ପଢିଥିଲେ। ଠିକ ଅଛି? ତ ଏଗୁଡ଼ା ସବୁ ଥିଲା। ତାହେଲେ ଏଇ ଯୋଉ ଏଇ ସଂକେତକୁ ବ୍ୟବହାର କରିକି, ମାନେ ଏଇ ସଂଖ୍ୟା ପ୍ରଣାଳୀକୁ ବ୍ୟବହାର କରି ଆମେ ଗୋଟେ ଗୁଣନ କରିବା। ତାହେଲେ ଗୁଣନଟା ମୁଁ କରୁଛି, ଦେଖ କଣ ଗୁଣନ କରିବା। 155କୁ ଆମେ 5ରେ ଗୁଣିବା। 155କୁ ଆମେ 5ରେ ଗୁଣିବା। ତାହେଲେ 155କୁ ଆମେ ପ୍ରଥମେ ଲେଖିବା କେମିତି? 155କୁ ଆମେ ପ୍ରଥମେ ଲେଖିବା କେମିତି କୁହ? ପ୍ରଥମେ ଭାଙ୍ଗିବା। ମୁଁ କହିଥିଲି 155ର ପୂର୍ବ ସଂଖ୍ୟା ଆ ଭିତରେ କିଏ ଅଛି? ଆ ଭିତରେ କିଏ ଅଛି? 155ର ପୂର୍ବ ସଂଖ୍ୟା 125 ଅଛି କି ନାହିଁ? 125 ଅଛି। ତାହେଲେ 125, ତାପରେ 125ରେ କେତେ ମିଶିଲେ ଆମର 155 ହବ? 125ରେ 25 ମିଶେଇବା। ପ୍ରଥମେ 25 ମିଶେଇବା। 125ରେ 25 ମିଶିଲା, ହେଲା କେତେ? 150। ତାପରେ ଆଉ 5 ଦରକାର। 5 ପାଇଁ ଆମର ଏଇଟା। ଠିକ ଅଛି? ତାହେଲେ ଗୁଣନ 5, 5ର ସିମ୍ବଲ ହଉଛି ଏଇଟା। ଆକୁ ଏବେ ମିଶେଇବା। ମିଶେଇଲା ଆମେ କଣ କରିବା? ଆକୁ ପ୍ରଥମେ ଭିତରେ ମିଶାଣ ଦେଇକି ଲେଖିବା। ମିଶାଣ ଦବା, ମିଶାଣ ହେଲା। ତାହେଲେ ଆକୁ ସବୁ ପୁଣି ଅଲଗା ଅଲଗା କରିକି ଲେଖିବା। ଗୁଣନ, ତାପରେ ମିଶାଣ। ତାହେଲେ ଏଇଟା ହଉଛି କାହାର ସିମ୍ବଲ? ଏଇ ଯୋଉ ଗୋଲ ଭଳିଆ ହେଇଛି, ସେଟା କାହାର ସିମ୍ବଲ ନା 125ର। ଏଇଟା ଆର ସିମ୍ବଲ। 125ରେ ଆମର କେତେ ଗୁଣା ହଉଛି ନା ଏଇଟା ଗୁଣା ହଉଛି। ତ 125ରେ 5 ଗୁଣା ହଉଛି, ମାନେ 625 ହଉଛି। ତ 625ର ସିମ୍ବଲ କୋଉଟା? ଏମିତି। ତାପରେ ଏଇଟା ଆମର କାହାର ସିମ୍ବଲ? 25ର ସିମ୍ବଲ ଏଇଟା। 25ର ସିମ୍ବଲ ଏଇଟା। ତାପରେ ଏଇଟା ହଉଛି 5ର ସିମ୍ବଲ। ତ 25 ପଞ୍ଚା 125। 125ର ସିମ୍ବଲ ହଉଛି ଏଇଟା। ତାପରେ ଏଇଟା ଦିଟା ଯାକ 5ର ସିମ୍ବଲ। ତ 5 ପଞ୍ଚା 25, ମାନେ ସିମ୍ବଲ ହଉଛି ଏଇଟା। ତ ଗୁଣନ ହଉଛି, ଗୁଣନ ଫଳ ବାହାରିଗଲା। ତାକୁ ଆମେ ସଂଖ୍ୟାରେ ଲେଖିବା ଦରକାର ନାହିଁ, କାହିଁକି ନା ସେ ଆମକୁ ଦେଇଛି ଆମେ ଯୋଉ ସେଇ ସଂଖ୍ୟା ପ୍ରଣାଳୀ, ଆମର ଯୋଉ ମିଶରୀୟ ସଂଖ୍ୟା ପ୍ରଣାଳୀରେ ହିଁ ଆମେ ଗୁଣନ କରିବା। ଏଇଠି ତମକୁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଲେଖିବାକୁ ସେ ଦେଇନି, ତ ସେଇଥିପାଇଁ ତମେ ଏଠି ହିନ୍ଦୁ ସଂଖ୍ୟା ପ୍ରଣାଳୀ ଲେଖିବ ନାହିଁ। ଚାହିଁଲେ ତମେ ରଫରେ ଦେଖିପାରିବ ଯେ 155କୁ, ଦେଖ, ଏଇଟା ତମେ ବି ଏଇଠି ଲେଖିବନି, ଏଇଟା ମୁଁ ତମକୁ ରଫରେ ହିଁ କହୁଛି। 155କୁ ଆମେ 5ରେ ଗୁଣିଥିଲେ। ତ 155କୁ 5ରେ ଗୁଣିଲେ କେତେ? ଗୁଣିକି ଦେଖ। 5 ପଞ୍ଚା 25, 5 ରଖି ନେଲା 2, 5 ପଞ୍ଚା 25, 2 27, 7 ରଖି ନେଲା 5, 5 5, 5 2 7, 775 ହଉଛି। ତାହେଲେ ଦେଖ, 775 ଏତକ ଆମର ହେଇଛି କି ନାହିଁ? ଏଇଟା 775 ହଉଛି କି ନାହିଁ? ଭାଙ୍ଗିକି ଦେଖ ତ। 775 କି ଭାଙ୍ଗିକି ଦେଖ ଆମର ଠିକ ଅଛି କି ନାହିଁ। 775 କି ଆମେ କେମିତି ଭାଙ୍ଗିବା? ପ୍ରଥମେ 775ର ପୂର୍ବ ସଂଖ୍ୟା କିଏ? 625। 625। ତାହେଲେ 625 ପାଇଁ ଏଇ ସିମ୍ବଲଟା ଲେଖିଲି। ତାପରେ 625ରେ ଆମେ ଆଉ କେତେ ମିଶେଇବା? 625ରେ ଆମେ 125 ମିଶେଇଲେ, 775 କି ଆଗ ପ୍ରଥମେ ଭାଙ୍ଗିଲ। 625 ମିଶାଣ 125 କେତେ ହେଇଗଲା? 625ରେ 125 ମିଶେଇଲେ କେତେ ହେଲା? କେତେ ହେଲା? 750 କି ନାହିଁ? 750 ହେଇଗଲା। ତାପରେ ଆଉ 25 ଆମକୁ ଦରକାର। ତାହେଲେ ଦେଖ, 625ର ସିମ୍ବଲ ହଉଛି ଏଇଟା। 625ର ସିମ୍ବଲ ହଉଛି ଏଇଟା। ଏଇଠି ଲେଖି ଦଉଛି। 625ର ସିମ୍ବଲ ହଉଛି ଏଇଟା। ତାପରେ 125ର ସିମ୍ବଲ ହଉଛି ଏଇଟା। 25ର ସିମ୍ବଲ ହଉଛି ଏଇଟା। ତାହେଲେ ଦେଖିଲ ଆମର ଆନ୍ସର ଠିକ ଅଛି କି ନାହିଁ? ଏଇଟା ଠିକ ଅଛି କି ନାହିଁ? ଏତିକି ଆମର ବାହାରିଛି କି ନାହିଁ? ବୁଝିଗଲ ତ? ସରିଲା ତମର 3 ନମ୍ବର। ଆଉ କିଛି କ୍ୱେଶ୍ଚିନ୍ ଅଛି କି? ଆଉ ନାହିଁ। ଆମେ ବହିକି ଯିବା। ବହିରେ ତାପରେ କ'ଣ ଦେଇଛି ଦେଖିବା। ଏଗୁଡ଼ା ସରିଲା, 1 ନମ୍ବର, 2 ନମ୍ବର, 3 ନମ୍ବର ସରିଲା। ଠିକ ଅଛି। ତାପରେ ଦେଇଛି ଆମକୁ ସ୍ଥାନୀୟ ମାନ ପରିପ୍ରକାଶ, ମେସୋପଟାମିଆ ସଂଖ୍ୟା ପ୍ରଣାଳୀ। ତ ଦେଖ, ଏଇଟା କ'ଣ ଦେଇଛି? ପ୍ରାରମ୍ଭିକ ସମୟରେ ପ୍ରାଚୀନ ମେସୋପଟାମିଆରେ ବ୍ୟବହୃତ ସଂଖ୍ୟା ପ୍ରଣାଳୀରେ ବିଭିନ୍ନ ମାର୍ଗଦର୍ଶୀ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ସଂକେତ ଥିଲା। ପରବର୍ତ୍ତୀ ସମୟରେ ଏହା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିଣତ ହେଲା, ଯାହାକୁ କ'ଣ କୁହାଗଲା ନା ଷଷ୍ଠାଂଶ ସଂଖ୍ୟା ପ୍ରଣାଳୀ କୁହାଗଲା। ଠିକ ଅଛି। ସଂଖ୍ୟା ଗୁଡ଼ିକର ପରିପ୍ରକାଶ କରିବା ପାଇଁ ଏହା ଏକ ଅତ୍ୟନ୍ତ କ'ଣ ବଳିଷ୍ଠ ଉପାୟ। ଏହାକୁ ଏଥିରେ 60କୁ ଆଧାର ଭାବେ କାହିଁକି ନିଆଯାଉଥିଲା, ତା ଅନେକକୁ ବି ମଧ୍ୟ ଦ୍ୱନ୍ଦ୍ୱରେ ପକେଇ ଦିଏ। ଏହାକୁ ବ୍ୟାଖ୍ୟା କରିବା ପାଇଁ ଅନେକ ସିଦ୍ଧାନ୍ତ ବି ଅଛି, ଯେଉଁଥିରେ 60 ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ, ଯେପରିକି ସେମାନଙ୍କ ଚାନ୍ଦ୍ର ମାସର ଅବଧି 30 ଦିନ ଥିଲା କିମ୍ବା ପୃଥିବୀକୁ ସ୍ଥିର ଧରି ନେଲେ ପୃଥିବୀ ଚାରିପଟେ ପୂର୍ଣ୍ଣ ପରିକ୍ରମା କରିବା ପାଇଁ ସୂର୍ଯ୍ୟକୁ ଲାଗୁଥିବା ସମୟ କିମ୍ବା ଭଗ୍ନାଂଶକୁ ପରିପ୍ରକାଶ କରିବାର ସହଜ ସମୟ, ଯୋଉଟାକି ଏଠି ବିସ୍ତୃତ ଭାବରେ ଆଲୋଚନା କରିବା ନାହିଁ। ସେମାନଙ୍କର ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର କ୍ରମ, ଯେମିତିକି 1, 10, 60, 600, 3600, 36,000, କେବଳ 60ର ଘାତକୁ ହ୍ରାସ କରିବା ଆଦି ଅନ୍ତର୍ଭୁକ୍ତ ଏଇ ଯୋଉ ସଂଖ୍ୟା ଗୁଡ଼ିକ। ଦେଖ, ତାପରେ ମେସୋପଟାମିଆ ଷଷ୍ଠୀତମିକ ଷଷ୍ଠାଂଶ ପ୍ରଣାଳୀ, ଯାହା ବାବିଲୋନୀୟ, ତାକୁ ଆଉ କ'ଣ କୁହାଯାଏ ନା ବାବିଲୋନୀୟ ସଂଖ୍ୟା ପ୍ରଣାଳୀ ନାମରେ ମଧ୍ୟ ପରିଚିତ। ଏହାର ପ୍ରଭାବ ଏବେ ମଧ୍ୟ ଆମର ସମୟ ମାପିବା ଏକକ, ଯେମିତିକି 1 ଘଣ୍ଟାକୁ ଆମେ ନେଉଛେ 60 ମିନିଟ୍। ଠିକ ଅଛି। ଆଉ ତାପରେ 1 ମିନିଟ୍ କି ଯେମିତି 60 ସେକେଣ୍ଡ, 60, ଯୋଉଟାକି 60 ଏକକରେ ଆମର ଏବେ ଯାଏଁ ବି ଅଛି। ଏହି ପ୍ରଣାଳୀରେ 1 ପାଇଁ ସଂକେତ ହେଉଛି ଆମର ଏଇଟା, ଦେଖିପାରୁଥିବ। 1 ପାଇଁ ସଂକେତ ଗୋଟେ ଆମର କେମିତି ମୁନିଆ ହାଡ଼ ଭଳିଆ ହେଇଛି। ଏଇଟା ହେଉଛି 10ର ସଂକେତ, 10ର ସଂକେତ। ଏଗୁଡ଼ା ସଂକେତ ଗୁଡାକ, ଏଇ ସବୁ ସଂକେତ ବ୍ୟବହାର କରାଯାଉଥିଲା। ଠିକ ଅଛି। ଆସ, ଏବେ ସେମାନଙ୍କର ସଂଖ୍ୟା ପ୍ରଣାଳୀ ଅଧ୍ୟୟନରେ ସାମାନ୍ୟ ବିରାମ ଦେବା ଏବଂ ଏ ପର୍ଯ୍ୟନ୍ତ ପଢ଼ିଥିବା ମେସୋପଟାମିଆ ପ୍ରଣାଳୀ ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟବହାର କରି କିପରି ଏକ ବଳିଷ୍ଠ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା। ତାହେଲେ ଦେଖିବା ଆମର କ'ଣ ଆଲୋଚନା ହେଇଛି। ଦେଖ, ଆସ ଆମେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ଆମର ନିଜସ୍ୱ ସଂକେତ ପ୍ରଦାନ କରି ଲେଖିବା। ଏଇଟା ହେଉଛି 1ର ସିମ୍ବଲ, ଏଇଟା ହେଉଛି 1ର ସିମ୍ବଲ। ତାପରେ 60, ମାନେ ଏଇଟା 1ର ସିମ୍ବଲ, ମାନେ 60ର ଘାତ 0। ତାପରେ 60, 60ର ଘାତ 2, ଯୋଉଟାକି 3600, 60ର ଘାତ 3, ଯୋଉଟାକି କେତେ ହେଲା? 2,16,000। ଲକ୍ଷ୍ୟ କର, ଏହି ସଂକେତ ଗୁଡ଼ିକୁ ସୃଷ୍ଟି କରିବାରେ ଆମେ ପ୍ରକୃତରେ ଭାରତୀୟ ସଂଖ୍ୟା ସୂଚକ ହିଁ ବ୍ୟବହାର କରୁଛୁ। ଏଗୁଡ଼ାକ ସବୁ ଭାରତୀୟ ସଂଖ୍ୟା କି ନାହିଁ? ଆମେ ନିଜସ୍ୱ ସଂକେତ ମଧ୍ୟ ବ୍ୟବହାର କରିପାରିଥାନ୍ତୁ, କିନ୍ତୁ ସହଜରେ ମନେ ରଖିବା ଏବଂ ବ୍ୟବହାର କରିବା ପାଇଁ ଆମେ ପରିଚିତ ସଂଖ୍ୟା ସୂଚକ 1, 2, 3 ଏସବୁ ଏଠି ବ୍ୟବହାର ହେଇଛି। ତାହେଲେ ଦେଖ, ଆମେ ଯଦି 1ରୁ 59 ଯାଏଁ ସଂଖ୍ୟାକୁ ଲେଖିବା, ଏଇଟା ଆମର 60ର ସିମ୍ବଲ, ଏଇଟା ଆମର 60ର ସିମ୍ବଲ। କିନ୍ତୁ 60 ପୂର୍ବରୁ ତ କିଛି ସିମ୍ବଲ ନାହିଁ, ତାହେଲେ ଆମେ କେମିତି ଲେଖିବା? ଦେଖ, 1 ପାଇଁ ଗୋଟେ, 2 ପାଇଁ ଦିଟା, 3 ପାଇଁ ତିନିଟା। ଏଇଠି ଦେଖ, ଚାରିଟା କେମିତି ଆମର ଅଛି, ମାନେ ଉପରେ ତିନିଟା, ତଳେ ଗୋଟେ ହେଲା। ତାପରେ 5, 6, 7, 8, 9। ପୁଣି ଦେଖ, 10 ପାଇଁ ଆମର ଏମିତି ଆସିଲା, କାହିଁକି ନା 10ର ସିମ୍ବଲ ଆମେ ଏଇଟା ପଢିଥିଲେ, 10ର ସିମ୍ବଲ ଏଇଟା ପଢିଥିଲେ। ତ ଏଇଟା ହେଲା ଆମର 10ର ସିମ୍ବଲ। ତାପରେ 10, ଏଇଟା ହେଲା 10ର ସିମ୍ବଲ, ଏଇଟା 1, ତାପରେ ଏଇଟା 10, ଏଇଟା ମାନେ ଦିଟା 1, ତ ସେଥିପାଇଁ ଏଇଟା ହେଲା 20, ମାନେ ଦିଟା 10ର ସିମ୍ବଲ। 30 ପାଇଁ ତିନିଟା 10ର ସିମ୍ବଲ, 40 ପାଇଁ ଚାରିଟା 10ର ସିମ୍ବଲ, 50 ପାଇଁ ପାଞ୍ଚଟା 10ର ସିମ୍ବଲ, 59 ପାଇଁ ଏଇଠି ଦେଖ, ପାଞ୍ଚଟା 10ର ସିମ୍ବଲ, ତାପରେ 9, ମାନେ ଏଇଠି ନଅଟା 1ର ସିମ୍ବଲ ଲେଖା ହେଲା। ବୁଝିଗଲ କେମିତି ଆମର ସଂଖ୍ୟା ଗୁଡ଼ିକ ଲେଖା ହଉଛି ସଂକେତ ବ୍ୟବହାର କରିକି? ଦେଖ, ଏଇ ଯୋଉ ଚିତ୍ରରେ ଏଇ ସଂକେତ ବ୍ୟବହାର କରି ହିଁ ଲେଖା ହେଇଛି, ଯୋଉଟାକି ମେସୋପଟାମିଆ ଟାବଲେଟର ପ୍ରତିରୂପ। ଦେଖିପାରୁଛ କି ନାହିଁ କେମିତି ସବୁ ଲେଖା ହେଇଛି ସଂଖ୍ୟା ଗୁଡାକ? ବୁଝିଗଲ? ତାହେଲେ ଉଦାହରଣ ଦେଖ। ଆସ, ଏହି ପ୍ରଣାଳୀରେ 640 ସଂଖ୍ୟାଟିକୁ ଲେଖିବା। ଏହାକୁ ମାର୍ଗଦର୍ଶୀ ସଂଖ୍ୟାରେ ଦଳଭୁକ୍ତ କଲେ ଆମେ ପାଇବା କ'ଣ? 10 ଗୁଣନ 60 ମିଶାଣ 40, 10 ଗୁଣନ 60 ମିଶାଣ 40। ତ ଦେଖ, ଆକୁ ଆମେ କେମିତି ଲେଖୁଛେ? ଯଦି ଆମେ ମିଶରୀୟ ଧାରଣାକୁ ବ୍ୟବହାର କରୁ, ତେବେ ସଂଖ୍ୟାଟିକୁ ମାନେ ଦେଖ, 10 ପାଇଁ ଆମେ ଗୋଟେ ବ୍ୟବହାର କରିବା ଆଉ 40 ପାଇଁ ଏଇ ଯୋଉ ଚିହ୍ନଟାକୁ ଆମେ ଚାରିଥର ବ୍ୟବହାର କରି ଆମେ ଲେଖିପାରିବା। ଆମେ ଏହାକୁ ଆହୁରି ସଂକ୍ଷେପରେ ପ୍ରକାଶ କରିପାରିବା କି? ଆମେ ଏହାକୁ ଆହୁରି ସଂକ୍ଷେପରେ ପ୍ରକାଶ କରିପାରିବା କି? ଆମେ ଏଇ ସଂଖ୍ୟାକୁ ସରଳ ଭାବରେ ନିମ୍ନ ରୂପରେ ପ୍ରକାଶ କରିପାରିବା। ଯେମିତିକି ଦେଖ, କଣ ସେ ଲେଖିଛି ଦେଖ। ସଂଖ୍ୟାଟି କେତେ ଥିଲା ନା 640 ଥିଲା। ସଂଖ୍ୟାଟି ଥିଲା 640। ରୁହ, ଓକେ। ତ ଦେଖ, ଆମର କୋଉଠି ଅଧା ଥିଲା? ହଁ, ତ ଦେଖ, ଆମେ ସଂଖ୍ୟାଟି କେତେ ଥିଲା ନା 640 ଥିଲା। ତ 640କୁ ଆମେ ଭାଙ୍ଗିଥିଲେ କେମିତି ନା 10 ଗୁଣନ 60, 10 ଗୁଣନ 60 ମିଶାଣ 40ରେ ଆମେ ଭାଙ୍ଗିଥିଲେ। ତାହେଲେ ଏଇଟା ହେଉଛି କାହାର ସିମ୍ବଲ? 10ର ସିମ୍ବଲ। ଏଇଟା ହେଉଛି କାହାର ସିମ୍ବଲ? 60ର ସିମ୍ବଲ। 60ର ସିମ୍ବଲ କି ନାଇଁ? ଆମେ ଏଇଠି ଦେଖିଲେ ଏଇଟା ହେଉଛି 60ର ସିମ୍ବଲ। ଏଇଠି ଏଇଟା ହେଉଛି 60ର ସିମ୍ବଲ, ହଁ କି ନାଇଁ? ମାନେ ଏମିତି ଗୋଟେ ଘର ହେଇକି ତା ଭିତରେ 1 ଲେଖା ହେଇଛି, ତ ସେଇଟା ହିଁ 60ର ସିମ୍ବଲ ଆମର ଲେଖା ହେଇଛି ଏଇଠି। ତାପରେ ଏଇଟା ହେଉଛି କାହାର ସିମ୍ବଲ? 10ର ସିମ୍ବଲ। ଯେହେତୁ 40, ତ ଚାରି ଥର ଲେଖା ହେଇଛି, ବୁଝିଗଲ? ତ 640କୁ ଆମେ ଏମିତି ଲେଖିପାରିବା, ଯୋଉଟାକି 10ଟି 60। ଏଠି ଦେଖ, 10ଟି 60 ଏବଂ ଗୋଟିଏ 40 ଭାବରେ ପଢାଯାଇପାରିବ। ତାପରେ ଦେଖ, ଆଉ ଗୋଟେ ଉଦାହରଣ ଆମେ ଦେଖିବା, 7530। 7530କି ଆମେ ଭାଙ୍ଗିବା। ଆମେ ଏଇଠି 60ର ଘାତରେ ଭାଙ୍ଗୁଛେ। 60ର ଘାତରେ କିଏ ଆସୁଛି? କିଏ ଆସୁଛି ଦେଖ, ଗୋଟେ ଆସୁଛି 60 ଏଇଠି, 60, ତାପରେ 3600। ତ ଆମେ 3600ରେ ଭାଙ୍ଗିବା। ତ 60ର, ଯୋଉଟାକି ଆମର 60ର ସ୍କୋୟାର ଆମର 3600 ଆସୁଛି, ତ ସେଇଥିପାଇଁ ୟାକୁ ଆମେ 2 ଗୁଣନ 3600। ତାପରେ କେତେ ମିଶେଇବା? 3600ରେ 300 ମିଶିଲେ କେତେ ହଉଛି? ସରି, 2 ଗୁଣନ 3600 ମାନେ 7200, 7200। ତାପରେ ଏଇଟା ହେଲା 5କୁ 60ରେ ଗୁଣିଲେ 300, ଯୋଉଟା ହେଲା 7500। ଆଉ ଆମର ଦରକାର 30। ମାନେ ଏମିତିରେ ଆମେ ଭାଙ୍ଗିଲେ 2 ଗୁଣନ 3600 ମିଶାଣ 5 ଗୁଣନ 60। ଯେହେତୁ ଆମେ 60 ଏକକରେ ଭାଙ୍ଗିବା, ତ 5 ଗୁଣନ 60 ମିଶାଣ 30। ଏବେ ଆମେ ଆକୁ ଲେଖିବା କେମିତି ଦେଖ। ଏବେ ଆମେ ଆକୁ ଲେଖିବା କେମିତି ଦେଖ। ତ 2 ପାଇଁ ଏଇଟା ହେଉଛି 2ର ସିମ୍ବଲ, ମାନେ 2ଟା ଏମିତି ଦାନ୍ତ ଭଳିଆ ହେଇଛି। ଏଇଟା ହେଉଛି 1ର ସିମ୍ବଲ। ଯେହେତୁ 1ର ସିମ୍ବଲ, 2 ଆମକୁ ଦରକାର, ତ ସେଥିପାଇଁ 2 ଥର ଲେଖା ହେଇଛି। ତାପରେ 3600, ଏଇଟା ହେଉଛି 3600ର ସିମ୍ବଲ, ମାନେ ଘର ଭିତରେ 2 ଲେଖା ହେଇଛି। ତାପରେ 5, ଦେଖ, ଏଇଟା 5 ଥର ଲେଖା ହେଇଛି, ହେଲା? ଉପରେ 3 ଥର, ତଳେ 2 ଥର। ତାପରେ 60, ଏଇଟା ହେଉଛି 60ର ସିମ୍ବଲ। ଏଇଟା ହେଉଛି କାହାର ସିମ୍ବଲ? 60ର ସିମ୍ବଲ। ଏଇଟା ହେଉଛି 5ର ସିମ୍ବଲ। ଏଇଟା ହେଉଛି 3600ର ସିମ୍ବଲ। ତାପରେ ଏଇଟା ହେଉଛି କାହାର ସିମ୍ବଲ? 30ର ସିମ୍ବଲ। 30ର ନୁହଁ ତ, ମାନେ 10ର ସିମ୍ବଲ 3 ଥର ଲେଖା ହେଇଛି, ବୁଝିପାରୁଛ କି ନାଇଁ? ଲକ୍ଷ୍ୟ କର, ଯେତେବେଳେ ଗୋଟିଏ ସଂଖ୍ୟାକୁ 60 ଘାତରେ ଦଳଭୁକ୍ତ କରାଯାଏ, 60ର କୌଣସି ଘାତ 60 କିମ୍ବା ତାଠାରୁ ଅଧିକ ଥର ଆସିପାରିବ ନାହିଁ। ଯଦି ଏହା ଘଟେ, ସେମାନଙ୍କ ମଧ୍ୟରୁ 60କୁ ଦଳଭୁକ୍ତ କରି 60ର ପରବର୍ତ୍ତୀ ଘାତ ରୂପେ ଆମେ ପ୍ରକାଶ କରିଦଉଛେ, ହଁ କି ନାଇଁ? ଯେମିତିକି ଏଠି 60ର ଘାତ 2 ରୂପେ ଆମେ ପ୍ରକାଶ କଲେ 3600କୁ। ନିମ୍ନଲିଖିତ ପରିପ୍ରକାଶକୁ ଉଦାହରଣ ଭାବେ ନେବା। ଦେଖ, 1 ଗୁଣନ 3600। ଏଠି ଆମେ 2 ଗୁଣନ 3600 କରିଦେଲେ ଡାଇରେକ୍ଟ। ଯଦି ଆମେ କ'ଣ ଏଠି କରିଥାନ୍ତେ ନା 1 ଗୁଣନ 3600 ମିଶାଣ 70 ଗୁଣନ 60 ମିଶାଣ 2, ଯୋଉଟା ହେଉଛି 1 ଗୁଣନ 60ର ବର୍ଗ, ତାପରେ 70ଟା ହେଲା 60 ମିଶାଣ 10, ତାପରେ ଏଇଟା ହେଲା 60 ଗୁଣନ 2, ଯୋଉ ସରି, 60 ମିଶାଣ 2, ତାପରେ 1 ଗୁଣନ 60ର ବର୍ଗ ମିଶାଣ, ତାପରେ ଆକୁ ଭାଙ୍ଗିଦେଲେ, ଏତକ ଆମେ ଭାଙ୍ଗିଲେ ମାନେ 60ର ବର୍ଗ ହେଇଗଲା। 60କୁ 60ରେ ଗୁଣିଲେ 60ର ବର୍ଗ, ତାପରେ 10 ଗୁଣନ 60, ତାପରେ ମିଶାଣ 2, ତାପରେ ଆକୁ ସେମିତି ସଲ୍ଭ କରି ଲେଖିଲେ। ତାହେଲେ ଏଥିରୁ ତମେ କ'ଣ ବୁଝିଲ? ଅର୍ଥାତ୍ 1ରୁ 59 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ମାର୍ଗଦର୍ଶୀ ସଂଖ୍ୟାକୁ ବ୍ୟବହାର କରି ଯେକୌଣସି ସଂଖ୍ୟାକୁ ଆମେ ଲେଖିପାରିବା। ଏବେ ଯଦି ଆମେ 60ର ବିଭିନ୍ନ ଘାତ ପାଇଁ ସଂକେତ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇ ପରିପ୍ରକାଶକୁ ଆହୁରି ସଂକ୍ଷିପ୍ତ କରିବା, ତେବେ କ'ଣ ହବ? ତ ଦେଖ, 640, ଆମର ପୂର୍ବ ପରିପ୍ରକାଶ, ଆମର ସଂକ୍ଷିପ୍ତ ପରିପ୍ରକାଶ। ଯୋଉଟାକି ଆମେ ଲେଖିଥିଲେ, ତ ଏଇ ଯୋଉ 640କି ଆମେ ଭାଙ୍ଗିକି ଲେଖିଥିଲେ କ'ଣ? 10 ଗୁଣନ 60 ମିଶାଣ 40, ହଁ କି ନାଇଁ? ତାକୁ ଆମେ କେମିତି ଲେଖିଥିଲେ? ଏଇଟା ହେଉଛି ଆମର ପୂର୍ବ ପରିପ୍ରକାଶ। ଏଇଟା ହେଉଛି 10ର ସିମ୍ବଲ, ଏଇଟା ହେଉଛି 60ର ସିମ୍ବଲ, ଏଇଟା ହେଉଛି 40 ପାଇଁ ଲେଖିଥିଲେ 10କୁ 4 ଥର। ହେଲେ ଆମର ସଂକ୍ଷିପ୍ତ ପରିପ୍ରକାଶ ଏଠି କ'ଣ ହେଉଛି ଦେଖ। ସଂକ୍ଷିପ୍ତ ପରିପ୍ରକାଶରେ ଏଠି କ'ଣ ହେଲା, କିଛି ବୁଝା ପଡୁଛି? ସଂକ୍ଷିପ୍ତ ପରିପ୍ରକାଶରେ ଏଠି କିଛି ବୁଝା ପଡୁଛି କି? ଓକେ, ତ ଦେଖ, ତ ଏଇଟା କୋଶ୍ଚିନ୍ ଗୁଡ଼ାକ ମୁଁ ସେଟ୍ କରୁଥିଲି, ତ ତମର ଆପରେ କୋଶ୍ଚିନ୍ ଅଛି। ହଁ, ତ ଆମର ଏଇଠି ଥିଲା। ତାହେଲେ ଏଇଟା ଆମର ଥିଲା କ'ଣ ନା ପୂର୍ବ ପରିପ୍ରକାଶ ଥିଲା। ସଂକ୍ଷିପ୍ତ ପରିପ୍ରକାଶରେ କ'ଣ ହେଇଛି ନା କେବଳ ଦେଖ, ସେ ଏଇଗୁଡ଼ାକ ହିଁ କେବଳ ଉଠେଇ ଦେଇଛି। ଦେଖ, ଏଇଠି ଯାହା ଅଛି ଏଠି ବି ସେଇଆ ଅଛି, ଏଠି ଯାହା ଅଛି ଏଠି ସେଇଆ ବି ଅଛି। କେବଳ ଏଇ ମଝିଟା ହିଁ ଏଠି ଉଠେଇକି ଏଠି ଏମିତି ସ୍ପେସ୍ ରଖିଦେଇଛି। ଏଠି ସେମିତି ମଝିରୁ ଆକୁ ଉଠେଇ ଦେଇଛି, ଏଇଟା ସେମିତି ମଝିରୁ ଆକୁ ଉଠେଇ ଦେଇଛି। ତାହେଲେ ଏଇଠି ଆମର କନଫ୍ୟୁଜିଂ ମାନେ କ'ଣ? ଏଇଟା ଯୋଉ ଉଠେଇ ଦେଲା, ଏଇଠି ଆମେ ଜାଣିବା କେମିତି ଯେ ଏଇଠି 60ର ଘାତ, ଏଇଟା 1 ବୁଝଉଛି ମାନେ 60ର ଘାତ କେତେ? 1। ଏଇଟା 2 ବୁଝଉଛି ମାନେ 60ର ଘାତ 2। ତାହେଲେ ଏଇଠି ଆମକୁ ହିଁ ବୁଝା ପଡ଼ିଲାନି ଯେ ସ୍ପେସ୍ ତ ଏକା ଅଛି ନା, ଏଠି ଯେତିକି ସ୍ପେସ୍ ଅଛି ଏଠି ବି ସେତିକି ସ୍ପେସ୍ ଅଛି ନା। ତ ଆମେ ଜାଣିବା କେମିତି କୋଉଠି 60ର ଘାତ 1, କୋଉଠି 60ର ଘାତ 2? ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ତ ସେଇଥିପାଇଁ ଏଇଟା ହିଁ ତାର ଡ୍ରବ୍ୟାକ୍ ଥିଲା, ଯୋଉଟାକି ଏଇଟା ହିଁ ଆମର ପ୍ରୋବ୍ଲେମ୍ ହେଲା, ଯୋଉଟାକି ଆମକୁ ବୁଝା ପଡ଼ିଲାନି। ବୁଝିଗଲ? ତାପରେ ଦେଖ, ମେସୋପଟାମିଆର ଲୋକମାନେ ଠିକ୍ ଏହା ହିଁ କରିଥିଲେ। ସେମାନଙ୍କ ସଂଖ୍ୟା ପ୍ରଣାଳୀରେ ସବୁଠାରୁ ଡାହାଣ ପଟରେ ଥିବା ସଂକେତ ସବୁ 1ର ସଂଖ୍ୟା ଦର୍ଶାଉଥିଲା, ତାର ବାମ ପାର୍ଶ୍ୱରେ ଥିବା ସଂକେତ ସବୁ 60ର ସଂଖ୍ୟା ଦର୍ଶାଉଥିଲା, ପରବର୍ତ୍ତୀ 36ର ସଂଖ୍ୟା ଦର୍ଶାଉଥିଲା। ଯେତେବେଳେ 60ର କୌଣସି ଘାତ ଦେଖାଯାଉନଥିଲା, ସେତେବେଳେ ସେ ସେଇ ସ୍ଥାନକୁ ଖାଲି ଛାଡ଼ି ଦେଉଥିଲେ। ଆମେ ଯେପରି ଏଇ ଧାରଣାରେ ପହଞ୍ଚିଲୁ, ମେସୋପଟାମିଆର ଲୋକମାନେ ସେହିପରି ଏଇ ଧାରଣାରେ ପହଞ୍ଚିଥିବେ ବୋଲି ମନେ ହୁଏ ନାହିଁ। କେତେକ ବିଦ୍ୱାନ ମତ ଦିଅନ୍ତି ଯେ ସେମାନଙ୍କର ପୂର୍ବ ସଂଖ୍ୟା ପ୍ରଣାଳୀରେ 1 ଏବଂ 60 ପରି ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଦିଆଯାଇଥିବା ସଂକେତ ଗୁଡ଼ିକର ସମାନତା ଏବଂ ସେଗୁଡ଼ିକର ଏକ ଅପ୍ରତ୍ୟାଶିତ ବ୍ୟବହାର ସେମାନଙ୍କୁ ଏହି ଧାରଣାରେ ପହଞ୍ଚିବାରେ ସାହାଯ୍ୟ କରିଥାଇପାରେ। ତ ଏଗୁଡ଼ା କିଛି ଦରକାର ନାହିଁ। ତାପରେ ଦେଖ, ନିଜେ କରି ଦେଖ। ନିଜେ କରି ଦେଖରେ ଆମକୁ ମେସୋପଟାମିଆ ପ୍ରଣାଳୀରେ 5ଟା ନମ୍ବର ଦେଇଛି, ତାକୁ କରିବାର ଅଛି। ତ ମୁଁ ତମକୁ ପିପିଟିକି ନେଇଯାଉଛି, ତ ଏଇଟା ଆମେ କରିଦେବା, ତାପରେ କ୍ଲାସ୍ ଏଣ୍ଡ କରିବା। ଠିକ୍ ଅଛି? ତ ଆଉ କିଛି ଯାହା ଥିଲା ତ ଟିକେ ପଢ଼ିଦେବା, ତାପରେ କ୍ଲାସ୍ ଏଣ୍ଡ କରିବା। ତ ଦେଖ, ଏତକ ଆଗ କରିବା। ମେସୋପଟାମିଆ ପ୍ରଣାଳୀ। ମେସୋପଟାମିଆ ପ୍ରଣାଳୀରେ କେମିତି ଆମେ ସଂଖ୍ୟା ଗୁଡ଼ିକ ଲେଖିବା? ତ ଏଗୁଡ଼ାକ ବହୁତ ସହଜ। ଦେଖ, 63, 63କି ଆମେ ଭାଙ୍ଗିବା କେତେ? 1 ଗୁଣନ 60 ମିଶାଣ 3। ତ 1 ପାଇଁ ଯୋଉଟାକି ଆମର ଗୋଟେ ଯୋଉ ଦାନ୍ତ ଭଳିଆ ଥିଲା, ଏଇ ଯୋଉ ଚିତ୍ର ଗୁଡ଼ାକ ହିଁ କରିବା ବହୁତ କଷ୍ଟ, ଏମିତି ହିଁ ଥିଲା ନା। ତାପରେ 60 ପାଇଁ ଏଇଟା 60ର ସିମ୍ବଲ। ତାପରେ 3 ପାଇଁ ପୁଣି ସେମିତି 3ଟା ଦାନ୍ତ କରିବାକୁ ପଡ଼ିବ। ହେଇଗଲା। ତ ଏଇ ଯୋଉ ଚିତ୍ର ଗୁଡ଼ାକ ଭଲସେ କରିବ, ନହେଲେ ସିମ୍ବଲ ଭୁଲ ହେଇଗଲେ ତମକୁ ମାର୍କ ବି ମିଳିବନି। ତ 132, 132 ସେମିତି କ'ଣ କରିବା? ଭାଙ୍ଗିବା, 60ରେ ଭାଙ୍ଗିବା ମାନେ 2 ଗୁଣନ 60, 120 ହେଇଗଲା। ତାପରେ ଆମର ବଳୁଛି କେତେ? 12। ତ ହେଇଗଲା 10 ମିଶାଣ 2। ଠିକ ଅଛି? ତାହେଲେ 2 ଗୁଣନ 60, 2 ମାନେ ଏମିତି 2ଟା, ତାପରେ 60ର ସିମ୍ବଲ, ତା ଭିତରେ 1, ତାପରେ 10, 10ର ସିମ୍ବଲ ହେଉଛି ଆମର ଏମିତି, ଏଇଟା ହେଉଛି 10ର ସିମ୍ବଲ, ତାପରେ ପୁଣି 2 ଏମିତି 2ଟା। ଠିକ ଅଛି? ତାପରେ ଟ୍ରିପଲ I 200। 200କୁ କେମିତି ଭାଙ୍ଗିବା? 60ରେ, 60କୁ ହିଁ ଆଧାର କରିକି ଆମେ ଭାଙ୍ଗୁଛେ ନା ନାହିଁ? ତ 60 30 180, 3 ଗୁଣନ 60 ହେଇଗଲା। ଆଉ ବଳିଲା କେତେ? ଆଉ 20 ବଳିଲା, ତ ଲେଖିଦେବା 20। ତ 3 ମାନେ 3ଟା ଏମିତି, 3ଟା ହେଲା। ତାପରେ 60ର ସିମ୍ବଲ ହେଲା, ତାପରେ 20, 20 ମାନେ ଏମିତି 10ର ସିମ୍ବଲ 2ଟା, 2ଟା କରିବାକୁ ପଡ଼ିବ ଯେହେତୁ 20 ଅଛି। ଠିକ ଅଛି, ସରିଲା। IV, IV 60, 60 ପାଇଁ ତ କେବଳ ଗୋଟେ, ମାନେ 1 ଗୁଣନ 60। ଆଉ ତମେ ଚାହିଁଲେ ଏମିତି ବି ଲେଖିପାରିବ। ଏଇଟା ହେଉଛି 60ର ସିମ୍ବଲ, 60ର ସିମ୍ବଲ କି ନାହିଁ ଦେଖିଦିଅ, ଯୋଉଟାକି ଆମେ ଏଗୁଡ଼ାକ ପଢ଼ିଥିଲେ। 60ର ସିମ୍ବଲ, 36ର ସିମ୍ବଲ, ଏଗୁଡ଼ାକ ସବୁ ଦେଖିଥିଲେ ଆମେ। ତ 60 ସିମ୍ବଲ ପାଇଁ ଆମେ ଏମିତି ଲେଖିପାରିବା। ତାପରେ ଭିରେ ଆମର ହେଲା 3605। ତ 3605କୁ ଆମେ 36 ମିଶାଣ 5 ହିଁ ଲେଖିପାରିବା, ହଁ କି ନାହିଁ? ଟିକେ ରୁହ। ଓକେ, ତ ଦେଖ ଆମର କୋଉଠି ଅଧା ଥିଲା। ହଁ, ଏଇଠି ଥିଲା। ତ 3605କୁ ଆମେ କରିବା। ତ 3605କୁ ସେମିତି ଭାଙ୍ଗିବା। କେତେ ଆମର 1 ଗୁଣ, ସରି, 36 ମିଶାଣ 5। ତ 36ର ସିମ୍ବଲ ଆମର କ'ଣ? ଏମିତି ହେଇକି ଆଉ ମଝିରେ ଗୋଟେ 2, ଏଇଟା 36ର ସିମ୍ବଲ। ତାପରେ 5ର ସିମ୍ବଲ କେମିତି ନା ଏଟାକୁ 5 ଥର ଲେଖିବା। ଏଇଠି ହେଲା 3, ପୁଣି ଏଇଠି 2। ତ ଏଇଟା ହେଉଛି 3605। ସରିଲା। ତାପରେ ଯିବା ଆମ ବହିକୁ ଯିବା, ତାପରେ କ'ଣ ଅଛି ଦେଖିବା। ଏଇଟା ଆଜି ସାରିଦେବା, ଯୋଉଟାକି ମେସୋପଟାମିଆ ପଦ୍ଧତିଟା। ତ ଏଇଟା ସରିଲା। ଅର୍ଥାତ୍ ଆମେ ଦେଖିପାରୁଛୁ ଯେ ମେସୋପଟାମିଆ ପ୍ରଣାଳୀ କିପରି ସ୍ଥାନ ଗୁଡ଼ିକର ବ୍ୟବହାର କରି ମାର୍ଗଦର୍ଶୀ ସଂଖ୍ୟା ପାଇଁ ଏକ ଅସୀମ ସଂକେତ କ୍ରମ ସୃଷ୍ଟି କରିବାର ଆବଶ୍ୟକତାକୁ ଦୂର କରିପାରୁଛି। ଏପରି ଏକ ସଂଖ୍ୟା ପ୍ରଣାଳୀ ଏଇଟା ପ୍ରତ୍ୟେକ ସଂକେତର ଅବସ୍ଥିତିକୁ ବ୍ୟବହାର କରି ଏହା ସମ୍ପୃକ୍ତ ମାର୍ଗଦର୍ଶୀ ସଂଖ୍ୟାକୁ ନିର୍ଣ୍ଣୟ କରେ, ତାହାକୁ ସ୍ଥାନିକ ସଂଖ୍ୟା ପ୍ରଣାଳୀ ବା ସ୍ଥାନୀୟ ମାନ ପ୍ରଣାଳୀ କୁହାଯାଏ। ଠିକ ଅଛି। ମେସୋପଟାମିଆ ପଦ୍ଧତିକି ଏକ ସମ୍ପୂର୍ଣ୍ଣ ବିକଶିତ ସ୍ଥାନୀୟମାନ ପ୍ରଣାଳୀ ଭାବେ ବିବେଚନା କରାଯାଇ ପାରିବ ନାହିଁ। କାହିଁକି ନା ଏଥିରେ କିଛି ତ୍ରୁଟି ଅଛି। କ'ଣ ତ୍ରୁଟି ଅଛି ଯାହା ସଂଖ୍ୟା ପଢିବା ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ସେଇଟା ଆମେ ଏବେ ଦେଖିବା। ଯେମିତିକି ଏଇଠି ଦେଖ, ଏଇ ଯୋଉ 60 36 ସଂଖ୍ୟା ସୂଚକକୁ ଲେଖିବା ସମୟରେ ସଂକେତ ମାଧ୍ୟମରେ ଆମେ ଏଠାରେ ଉଲ୍ଲେଖ କରିଥିବା ଭଳି ସଂକେତ ବ୍ୟବଧାନ ଦିଆଯାଇ ନଥିଲା। ବିଭିନ୍ନ ଲୋକଙ୍କ ଦ୍ୱାରା ଲିଖିତ ବିଭିନ୍ନ ପାଣ୍ଡୁଲିପିରେ ଥିବା ଖାଲି ସ୍ଥାନ ଗୁଡ଼ିକ ପାଇଁ ଏହାକୁ ଏକ ନିର୍ଦ୍ଦିଷ୍ଟ ସଂରଚନାରେ ରଖିବା କଷ୍ଟକର। ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଯେମିତିକି ଏଇ ସଂଖ୍ୟା ଗୁଡ଼ିକ ଦେଖ, 1ର ସିମ୍ବଲ ତ ଏଇଟା ଆମେ ଜାଣିଛେ, କିନ୍ତୁ ଏଇଟା କ'ଣ 60ର ସିମ୍ବଲ? ଆକୁ ଆମେ 60 ପଢିବା? ଆମେ ତ ଜାଣିଛେ ଏମିତି ଗୋଟେ ଦାନ୍ତ ଭଳିଆ ଥିଲେ ତାକୁ ତ 1 ପଢିବା ନା। ତାହେଲେ ଏଇଠି ଦେଖ, ଏଇଠି ସେ କ'ଣ କରିଛି ନା ଯୋଉ ଏମିତି 60ର ସିମ୍ବଲ ଲେଖା ହବା କଥା, 60ର ସିମ୍ବଲ ଯୋଉ ଲେଖା ହବା କଥା, ସେ ଏଇଟା ନ ଲେଖିକି ଏଇଟା ଏମିତି ଖାଲି ସ୍ପେସ୍ ଛାଡ଼ି ଦେଇଛନ୍ତି। ମାନେ ତମେ ଏଇ ଖାଲି ସ୍ପେସ୍ରୁ ହିଁ ସେମାନେ ଯାହା ତମେ ବୁଝିବ ଏଠି କ'ଣ। ତାହେଲେ ଏଇଟା ଆମକୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ନାହିଁ? ଏଠି ସେମିତି ଦେଖ, 3600, ଏଇଟା କ'ଣ ଆମେ 3600 ପଢିବା କି? ଏଇ ଯୋଉ ଖାଲି ସ୍ପେସ୍ରେ ଆମର ଏମିତି ଲେଖା ହବା କଥା 3600ର ସିମ୍ବଲ। ତାହେଲେ ଏଇ ଯୋଉ ଖାଲି ସ୍ପେସ୍ରେ, ମାନେ ସେ ଏଇ ଖାଲି ସ୍ପେସ୍ରୁ ହିଁ ସେମାନେ ଯାହା ବୁଝିକି ପଢୁଥିଲେ ଯେ ଏଇଠି କ'ଣ ଲେଖା ହେଇପାରିବ। ତ ଏଇଟା ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। 12 ତ ଆମେ ଲେଖିଦେଲେ ସହଜରେ, କିନ୍ତୁ ଦେଖ ଏଇଟା କ'ଣ ଆମର 602 ଲେଖା ହେଇଛି କି? ୟାକୁ ତ ଆମେ ସେଇ 12 ହିଁ ପଢିବା ନା। ଏଇଠି ଯଦି ଆମର କ'ଣ ହବ, 10ରେ ଆମେ ଯଦି ଏଠି 60 ଗୁଣିବା, ମାନେ ଏମିତି ଏଇ ଯୋଉ ସ୍ପେସ୍ରେ ଯଦି ଏମିତି ଲେଖିବା, ତାହେଲେ ଆକୁ ଆମେ ପଢିବା 600, 602। ମାନେ 10 ଗୁଣନ ଏଇଟା ହେଲା 10 ଗୁଣନ 60 ହେଲା 600, ତାପରେ ଏଇଟା ହେଲା 2, 602। କିନ୍ତୁ ସେ ଏଠି ସ୍ପେସ୍ ରଖିଦେଇଛନ୍ତି। ମାନେ ସେମାନେ ଏମିତି କହୁଥିଲେ କି ଏଇ ଯୋଉ ସ୍ପେସ୍ ଅଛି, ସ୍ପେସ୍କୁ ହିଁ ନେଇକି ତମେ ସେଟା ଅନୁମାନ କରି ପଢିବ ଯେ ଏଇଠି 60ର ଘାତ 1 କି 60ର ଘାତ 2 କି 60ର ଘାତ 3, ଯାହା ବି ଅଛି ତମେ ଏଇ ସ୍ପେସ୍ରୁ ହିଁ, ଯୋଉ ଖାଲି ସ୍ଥାନରୁ ହିଁ ପଢିବ। ତାହେଲେ ଏଇଟା ଆମର କ'ଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ନାହିଁ? ତାହେଲେ ସେଇଟା ହିଁ ସେ ଲେଖିଛି, ଯୋଉଟାକି ମୁଁ ତମକୁ ଟିକେ ପୂର୍ବରୁ କହୁଥିଲି। ଏଇଠି ବି ସେ ସେୟା ଲେଖିଛି, ଏଥିରେ କିଛି ତ୍ରୁଟି ଅଛି ଯାହା ସଂଖ୍ୟା ପଢିବା ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବୁଝିଗଲ? ତାପରେ ଦେଖ, କେଉଁ ସଂକେତ ଗୁଡ଼ିକ, ଏଇଟା ମୁଁ ତମକୁ କହିଲି, 60ର କେଉଁ ଘାତ ସହିତ ମେଳ ଖାଉଛି। ଯେମିତିକି ଏଇ ଯୋଉ ସ୍ପେସ୍ ଗୁଡାକରେ କୋଉଠି 60ର ଘାତ 0 ହବ କି 60ର ଘାତ 1 ପଡିବ, ଆମକୁ କିଛି ଜଣା ପଡୁଛି କି? ଖାଲି ତ ସ୍ପେସ୍ ହିଁ ଅଛି ନା, କୋଉଠି କ'ଣ ପଡିବ ଆମକୁ କିଛି ଜଣା ପଡୁନି। ତ ସେଇଥିପାଇଁ ଏଇଟା ଗୋଟେ ତ୍ରୁଟି। ତାହେଲେ ପରେ ସେମାନେ କ'ଣ କଲେ? ଏଇ ଯୋଉ ଖାଲି ସ୍ଥାନରୁ ସ୍ପଷ୍ଟ ହେଉଥିବା ସମସ୍ୟାର ସମାଧାନ ପାଇଁ ପରବର୍ତ୍ତୀ ସମୟରେ ମେସୋପଟାମିଆର ଲୋକମାନେ ଏକ ସ୍ଥାନ ଧାରକ, ମାନେ ପ୍ଲେସ୍ ହୋଲ୍ଡର ସଂକେତ, ଯୋଉଟାକି ଏଇ ସଂକେତଟାକୁ ସେ ବ୍ୟବହାର କଲେ। ଏଇଟା ହେଉଛି ସେଇ ସଂକେତଟାକୁ ବ୍ୟବହାର କଲେ। ଏହା ଆମ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ହେଉଥିବା 0 ପରି। ମାନେ ଏଇ ଯୋଉ ସଂକେତଟା ସେ ବ୍ୟବହାର କଲେ କେବଳ ମଝିରେ ବ୍ୟବହାର ହେଇପାରିବ, ସାଇଡରେ ତମେ ବ୍ୟବହାର କରିପାରିବନି। ଯେମିତିକି 0ଟାକୁ ଆମେ ଯେମିତି ଏମିତି ମଝିରେ ବ୍ୟବହାର କରୁଛେ, ଏଇ ଯୋଉ ସଂକେତକୁ କେବଳ ସେ ମଝିରେ ବ୍ୟବହାର କରୁଥିଲେ। ଯେମିତିକି ଦେଖ, ଖାଲି ସ୍ଥାନରେ ଉପୁଜୁଥିବା ସମସ୍ୟାର ତ ସମାଧାନ ହେଇଗଲା, ଖାଲି ସ୍ଥାନ ପାଇଁ ସେଇ ସଂକେତ ବ୍ୟବହାର କଲେ, ଏଇ ସଂକେତ। କିନ୍ତୁ ତାପରେ ବି କ'ଣ ହେଲା ନା ଏଇଟା କେବଳ ମଝିରେ ବ୍ୟବହୃତ ହେଉଥିଲା, ଶେଷରେ ନୁହେଁ। ଯାହା ଫଳରେ ଆମର ସେଇ ପ୍ରୋବ୍ଲେମ ହବ କି ନାହିଁ? ସେମାନେ ଏହାକୁ 3600 ଭଳି ସଂଖ୍ୟାର ପରିପ୍ରକାଶ ପାଇଁ ବ୍ୟବହାର କରୁନଥିଲେ, କାହିଁକି ନା ଏଇଟା ତ ଆମର ଲାଷ୍ଟକୁ ବ୍ୟବହାର ହୋଇପାରିବନି ନା। ତ ଆମେ କେମିତି 3600 କେମିତି ଲେଖିବା? କେବଳ ମଝିରେ ହିଁ ଲେଖିବ। ଆଉ ସାଇଡରେ ଯୋଉଠି ଆମର ଦରକାର ହଉଥିବ, ମାନେ ଏମିତି 60ର ଏଇ ଭ୍ୟାଲୁ ମାନଙ୍କର ଲେଖିବା ପାଇଁ ସାଇଡରେ ଦରକାର ହଉଥିବ, ତ ଏଇ ଯୋଉ ଏଇ ଭ୍ୟାଲୁ ପାଇଁ ସ୍ପେସରେ ଆମେ ଏଇ ସଂକେତ ବ୍ୟବହାର କରିପାରିବା ନାହିଁ। ଏଇ ଯୋଉ ସଂକେତଟା, ଯୋଉଟାକି ଏଇ ସଂକେତ ବ୍ୟବହାର କରିପାରିବା ନାହିଁ। ତାହେଲେ ଏଇଟା ବି ଆମର ସେଇ ଗୋଟେ କ'ଣ କମି ରହିଗଲା। ତ ସେଇଥିପାଇଁ ଏଇଟା ଆମର ଦ୍ୱନ୍ଦ୍ୱ ସୃଷ୍ଟି କଲା, ଯୋଉଟାକି ଗୋଟେ କମି ରହିଯାଇଥିଲା ଏଇ ମେସୋପଟାମିୟ ପଦ୍ଧତିରେ। ଠିକ ଅଛି, ଏଇଟା ହେଉଛି ମେସୋପଟାମିୟ ପଦ୍ଧତିର ତ୍ରୁଟି। ବୁଝିଗଲ? ତ ତ ତାପରେ ଆମର ଆସିଲା ମାୟା ସଂଖ୍ୟା ପ୍ରଣାଳୀ ବା ମାୟାନ ନମ୍ବର ସିଷ୍ଟମ। ଏଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି।